ପୁରୀ ଫୁରୀ ଦେଇଗଲେ କି କ'ଣ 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 ଆସିନାହିଁ କ'ଣ ବା ମେଡ଼ିକାଲରୁ ଆସିନାହିଁ ମୁଁ କହୁଛି ସଂସ୍କାର ପାଇବନି ମୁଁ ସକାଳ ଆମର ବରା ଛଣା ହେଇଛି କି ମୁଁ କଦର୍ଯ୍ୟ ମଜା କରନା ନାଇଁ ସମ୍ବର ଦଶମୀ ପୂଜା ଆମର ସମ୍ବର ଦଶମୀ ବଢା ହେଇଛି ଜାଣିଛି ସମ୍ବର ଦଶମୀ ବଢା ହେଇଛି ଏ ହଉଛି ମୋ ମା ଏଠି ମୋ ବୋଉ ବସିକି ଏଠି ପିଠା ଛାଣୁଛି କେରେ ହଉଛି ବସିକି ଏ ନଈ କିଛି ଆବଶ୍ୟକ ନାହିଁ ଥଣ୍ଡା ବରା ଭାଇଆ ନଉ